ଭେଣ୍ଡିଆ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ବୁଢ଼ାବୁଢ଼ୀ ହେଉଛନ୍ତି ହୀନସ୍ଥା। କଳ ବଳ ଆଉ କୌଶଳ ଲଗାଇ ଚାଲିଆତିର ସାଂଘାତିକ ଜାଲ ବିଛାଇ ଅଯୋଗ୍ୟ ଖାଇ ଚାଲିଛନ୍ତି ସରକାରୀ ଭତ୍ତା। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଆଳି ବ୍ଲକ ଅର୍ଗଳ ପଞ୍ଚାୟତରୁ। ଆମ ଅର୍ଗଳ ପଞ୍ଚାୟତରେ କମ୍ସେ କମ୍ ମିନିମମ୍ 70 ପରିବାର ଯେଉଁମାନଙ୍କର ବୟସ ଭତ୍ତା ପାଇବାର ବୟସ ହେଇନି ସେମାନେ ଆମ ପଞ୍ଚାୟତରୁ ଭତ୍ତା ନେଉଛନ୍ତି। ଏହାକୁ ଆପଣ ମହାଦୁର୍ନୀତି କହିପାରନ୍ତି କିମ୍ବା ନେତା ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଭାବିପାରନ୍ତି। କେମିତି ଓ କାହା ନାଁରେ ହୋଇଛି ବାର୍ଦ୍ଧକ୍ୟ ଭତ୍ତା ଜାଲିଆତି କେଳେଙ୍କାରୀ ପଛର କାହାଣୀ ଭିତରକୁ ଯିବା ପୂର୍ବରୁ ଅର୍ଗଳ ପଞ୍ଚାୟତର ଏହି ବୟସ୍କଙ୍କ ସମ୍ପର୍କରେ ଆଗେ ଜାଣିନିଅନ୍ତୁ। ଯାହାଙ୍କ ନାଁ ଶରତ ଧଳ, ବୟସ ମାତ୍ର 63 ବର୍ଷ, ଆଉ ଏ ହେଲେ ତାଙ୍କ 61 ବର୍ଷିଆ ପତ୍ନୀ। ଭତ୍ତା ପାଇଁ 2-2 ଥର ଆବେଦନ କଲେଣି ଶରତ, କିନ୍ତୁ ନା ତାଲିକାରେ ନା ଗନ୍ଧ ହିଁ ନାହିଁ। ବରଂ ତାଙ୍କ ସ୍ଥାନରେ ଭେଣ୍ଡିଆ ଯୁବକ ଭତ୍ତା ପାଉଥିବା ସେ ଅଭିଯୋଗ କରିଛନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, ଏହି ପଞ୍ଚାୟତରେ 200ରୁ ଅଧିକ ଅଯୋଗ୍ୟ ଚଞ୍ଚକତା କରି ହାତେଇଛନ୍ତି ଶରତଙ୍କ ଭଳି ଅନେକ ବୃଦ୍ଧ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତା। ଆପ୍ଲାଏ କଲି ଭତ୍ତା ପାଉନି, ଆସି 2 ଥର ଆପ୍ଲାଏ କରିସାରିଲି, ଏପର୍ଯ୍ୟନ୍ତ ଭତ୍ତା ପାଉନି। ମୋ ଯାଇ କମ୍ ବୟସ ସବୁ ପାଉଛନ୍ତି, 40 ବର୍ଷ 35 ବର୍ଷ ଏଇଆ ସବୁ ଭତ୍ତା ପାଉଛନ୍ତି। ତତ୍କାଳୀନ ବିଜେଡି ସରକାର ଅମଳରେ ହୋଇଥିବା ଭତ୍ତା ଦୁର୍ନୀତିର ଫିଟିଛି ମହାଗୁମର। ଏହି ଭୋଟର ତାଲିକା ଉପରେ ନଜର ବୁଲାଇ ଆଣନ୍ତୁ। ଜଣଙ୍କ ନାଁ ହେଉଛି ସମ୍ପଦ ରାଣୀ କାହାଣ। ଆଶ୍ଚର୍ଯ୍ୟର କଥା ହେଉଛି ଏହି ମହିଳାଙ୍କ ବୟସ 2022 ଏବଂ 2023ରେ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ କ'ଣ ହେଲା କେଜାଣି ଗତ ନିର୍ବାଚନ ପୂର୍ବରୁ ସିଧା 10 ବର୍ଷ ବଢ଼ି ବୟସ ପହଞ୍ଚି ଯାଇଥିଲା 65ରେ। ଏଭଳି ଭାବେ କାହା ବୟସ 37 ତ ଆଉ କାହା ବୟସ 50 ଭିତରେ ଥିଲେ ବି ଅନ୍ଲାଇନ୍ରେ ବୟସ ଜାଲିଆତି କରି 240 ଅଯୋଗ୍ୟ ହିତାଧିକାରୀ ଚଳୁ କରିଦେଇଛନ୍ତି ଯୋଗ୍ୟଙ୍କ ବାର୍ଦ୍ଧକ୍ୟ ଭତ୍ତା। ଏହି ଘଟଣାକୁ ନେଇ ଏବେ ବିଜେପି ଖଡ୍ଗହସ୍ତ। ପ୍ରେସ୍ମିଟ୍ କରି ରାକେଟ୍ ପଛରେ ପୂର୍ବ ବିଜେଡି ସରକାରର ହାତ ଥିବା ଅଭିଯୋଗ ଆଣିବା ସହ ତଦନ୍ତ ଦାବି କରିଛି ବିଜେପି। ତେବେ ଏନେଇ ବିଜେଡି କିମ୍ବା ସମ୍ପଦ ରାଣୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଯେଉଁମାନେ କାମ କରିଛନ୍ତି ଏବଂ ଏହା ପଛରେ ଯେଉଁ ର୍ୟାକେଟ୍ ଅଛି ସେଥିପ୍ରତି ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି ଆମେ କହୁଛୁ। ଯେଉଁ ସରକାର ଅଧିକାରୀ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବଡ଼ ପ୍ରଶ୍ନ, ବ୍ଲକ୍ ପ୍ରଶାସନ କେମିତି ଯାଞ୍ଚ ନ କରି 240 ଅଯୋଗ୍ୟଙ୍କୁ ଟେକିଦେଲା ବାର୍ଦ୍ଧକ୍ୟ ଭତ୍ତା? ଏଭଳି ଚଞ୍ଚକତା ପଛରେ ଥିବା ରାକେଟ୍ର ମାଷ୍ଟର ମାଇଣ୍ଡ କିଏ? କେବଳ ଏହି ଗୋଟିଏ ସ୍ଥାନରେ ଏଭଳି ଜାଲିଆତି ନା ଜିଲ୍ଲା ବ୍ୟାପୀ ମାଡ଼ିଯାଇଛି ଏହି ଦୁର୍ନୀତିର ଚେର? ଏଭଳି ନାନା ପ୍ରଶ୍ନ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଗାଁରେ ତ ବସନ୍ତି କୁଜି ନେତା, ଏଥିରେ ଖାଲି କୁଜି ନେତା ସାମିଲ ନାହାନ୍ତି, କୁଜି ନେତାଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ବ୍ଲକ ଅଫିସର ବିଡିଓ ପର୍ଯ୍ୟନ୍ତ ସାମିଲ ଅଛନ୍ତି, କାଗଜପତ୍ର ଜାଲିଆତି କରୁଛନ୍ତି ଆଧାର ପାଇଁ। ମୁଁ ଦେଖିବି ବୟସ ଜଣଙ୍କର 35 ବର୍ଷ, ତାକୁ ତାର ବୟସ 60 ବର୍ଷ, 35-60 କ'ଣ ଭେରିଫିକେସନ ଆଖି ଦେଖିଲେ ଜଣାପଡ଼ିଯିବ। ସେଇ ବାବଦରେ ସରକାର ମଧ୍ୟ ବହୁତ କ୍ଲିୟର ଅଛନ୍ତି, ଯେଉଁମାନେ ଏଲିଜିବିଲିଟି ନାହିଁ, ଯଦି ଭତ୍ତା କୌଣସି କାରଣରୁ ଏଲିଜିବଲ ଅଛନ୍ତି ନିଶ୍ଚିତ ଭାବରେ ସେ ଇନକ୍ୱାରି ହେଲା ପରେ ଯାହା ପେନସନ ନେବା କଥା ନିଶ୍ଚିତ ଭାବରେ। ଏହି ଜାଲିଆତି ସମ୍ପର୍କରେ 15 ଦିନ ତଳେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ କିଛି ବ୍ୟକ୍ତି ଆପତ୍ତି ବି ଉଠାଇଥିଲେ, ଆଉ ଏବେ ବିଜେପି ଘେରିଥିବା ବେଳେ ତଦନ୍ତ କରି କାହା ବିରୋଧରେ ଆକ୍ସନ ନେଉଛି ଜିଲ୍ଲା ପ୍ରଶାସନ ତାକୁ ଅପେକ୍ଷା। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।